ଧର୍ମିଷ୍ଠାଙ୍କୁ ଚିହ୍ନିଲେ ସାକ୍ଷୀ, ଜେଲ୍ରେ ହେଲା ଟିଆଇ ପରେ ପାଞ୍ଚ ଅଭିଯୁକ୍ତଙ୍କୁ ଚିହ୍ନିଲେ ତିନି ସାକ୍ଷୀ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସରିଲା ଟିଆଇ ପରେ ଭଦ୍ରକ ସବ୍ ଜେଲ୍ରେ ହୋଇଛି ଚିହ୍ନଟ ପ୍ରକ୍ରିୟା। କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଜେଏମ୍ଏଫ୍ସିଙ୍କ ନିକଟରେ ଟିଆଇ ପରେଡ୍ ପାଇଁ ଅନୁମତି ମାଗିଥିଲେ। ପରେ ଅନୁମତି ମିଳିବା ପରେ ଭଦ୍ରକ ସବ୍ ଜେଲ୍ରେ ଟିଆଇ ପ୍ୟାରେଡ୍ ଆୟୋଜିତ ହୋଇଥିଲା। ପ୍ରକ୍ରିୟା ଅନୁଯାୟୀ ସମାନ ରଙ୍ଗର ପୋଷାକ ଓ ସମାନ ଉଚ୍ଚତା, ସମାନ ରଙ୍ଗ ଓ ସମାନ ଚେହେରା ସହ ମୁଦଲାଙ୍କ ସହ ଅନ୍ୟ କେତେକଙ୍କୁ ସାମିଲ କରାଯାଇଥିଲା। ଏହି ସମୟରେ ମାଜିଷ୍ଟ୍ରେଟ୍ଙ୍କ ସହ ଜେଲ୍ କର୍ତ୍ତୃପକ୍ଷଙ୍କ ବ୍ୟତୀତ ଅନ୍ୟ କାହାରି ଉପସ୍ଥିତିକୁ ଆଇନ ଅନୁଯାୟୀ ଅନୁମତି ଦିଆଯାଇନଥିଲା। ତିନି ଜଣ ସାକ୍ଷୀ ଓ ପାଞ୍ଚ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ଦୁଇ ଜଣ ସାକ୍ଷୀ ଓ ପାଞ୍ଚ ଜଣଙ୍କୁ ଚିହ୍ନଟ କରିଥିବା ବେଳେ ଜଣେ ସାକ୍ଷୀ ତିନି ଜଣଙ୍କୁ ଠିକ୍ ଭାବେ ଚିହ୍ନଟ କରିଥିବା ଜଣାପଡ଼ିଛି। ଶର୍ମିଷ୍ଠା ଝୁନା, ବିବେକ ଭାଗ୍ୟଧର ଓ ରାଜୁକୁ ଚିହ୍ନିଛନ୍ତି ସାକ୍ଷୀ। ସେପଟେ ମାନସ ମର୍ଡର ପଛର କାରଣ ଏବେ ବି ରହସ୍ୟରେ। ଶର୍ମିଷ୍ଠା ଝୁନା, ରଞ୍ଜନ, ନିରଞ୍ଜନ, ଏହା ବାଦ ଚିପ୍ରେ ରହିଛି ଅନେକ କେଳାଙ୍କାରୀ। ଚିପ୍ରେ ରହିଛି କ'ଣ ତା ଉପରେ ପରଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଚିପ୍ରେ ଥିବା ଭିଡ଼ିଓ ପଦାକୁ ଆସିଲେ ହେବ କି ରାଜନୀତିରେ କମ୍ପନ? ପ୍ରଶ୍ନ ଉଠୁଛି, କେବଳ ମେମୋରି ଚିପ୍ ପାଇଁ ହୋଇଥିଲା କି ମର୍ଡର? ନା ହତ୍ୟା ପଛରେ ରହିଛି ଆଉ କିଛି କାରଣ? ବ୍ଲାକ୍ମେଲିଂ ଦିଗକୁ ନେଇ ବି ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତେବେ ପ୍ରଶ୍ନ ଉଠୁଛି, କେବେ ଖୋଲିବ ମାନସ ମୃତ୍ୟୁ ରହସ୍ୟ? କେବେ ମାନସଙ୍କ ପରିବାରକୁ ମିଳିବ ନ୍ୟାୟ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।